ଏଣିକି ପରୀକ୍ଷାଗାରରେ ପ୍ରସ୍ତୁତ ମାଂସ ବଜାରରେ ମିଳିବ। ମାଂସ ପାଇଁ ଆଉ ନିରୀହ ପଶୁଙ୍କୁ ବଳି ପକାଇବାକୁ ପଡ଼ିବ ନାହିଁ। ଏବଂ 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 ସିଙ୍ଗାପୁର ଏଭଳି ପ୍ରଥମ ଦେଶ ହୋଇଯାଇଛି ଯିଏକି ପରୀକ୍ଷାଗାରରେ ପ୍ରସ୍ତୁତ ମାଂସ ବା ଲେବ୍ ଗ୍ରୋନ୍ ଚିକେନ୍ ମିଟ୍କୁ ବିକ୍ରି ପାଇଁ ଅନୁମତି ଦେଇଛି। ଦୀର୍ଘ ଦିନର ବାଦବିବାଦ ପରେ ସିଙ୍ଗାପୁର ସରକାର ଏଭଳି ମାଂସ ପାଇଁ ଅନୁମତି ପ୍ରଦାନ କରିଛନ୍ତି, ଫଳରେ ସିଙ୍ଗାପୁରବାସୀ ହତ୍ୟା ବିନା ବିଭିନ୍ନ ପଶୁପକ୍ଷୀଙ୍କ ମାଂସ ଖାଇପାରିବେ। ତେବେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାଦ୍ୱାରା ଜାଣିପାରିବେ ଭାରତରେ କେବେଠାରୁ ମିଳିବ ପରୀକ୍ଷାଗାରରେ ପ୍ରସ୍ତୁତ ମାଂସ, କିଭଳି ରହିବ ଏହାର ସ୍ୱାଦ, ଏବଂ ସବୁଠାରୁ ବଡ଼ କଥା, ଏହି ମାଂସ ସ୍ୱାସ୍ଥ୍ୟ ପାଇଁ କେତେ ଉପଯୋଗୀ। ଆପଣ ଜାଣିପାରିବେ ସବୁ ପ୍ରଶ୍ନ ଉତ୍ତର। ତା ପୂର୍ବରୁ ଆମର ଚ୍ୟାନେଲ ନ୍ୟୁଜ୍ ଷ୍ଟପେଜ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେଥିପାଇଁ ତଳେ ଯାଇଥିବା ନାଲି ବଟନ୍କୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପରୀକ୍ଷାଗାରରେ ପ୍ରସ୍ତୁତ ମାଂସ ବିକ୍ରି ପାଇଁ ସିଙ୍ଗାପୁର ସରକାର ଅନୁମତି ପ୍ରଦାନକୁ ଏକ କ୍ରାନ୍ତି ଭାବେ ଗ୍ରହଣ କରାଯାଉଛି, କାରଣ ପରୀକ୍ଷାଗାରରେ ପ୍ରସ୍ତୁତ ମାଂସ ପାଇଁ ପ୍ରୋତ୍ସାହନ ପରିପ୍ରେକ୍ଷୀରେ ସାରା ବିଶ୍ୱରେ ମାଂସର ଏକ ବିକଳ୍ପ ବଜାର ଖୋଲିପାରିବ। ଏହାସହ ଏହି ମାଂସକୁ ସେମାନେ ମଧ୍ୟ ଖାଇପାରିବେ ଯେଉଁମାନେ ପଶୁପକ୍ଷୀଙ୍କୁ ହତ୍ୟାର ଧାର୍ମିକ ଭାବନା କାରଣରୁ ମାଂସ ଖାଇବାକୁ ମନା କରିଦେଇଥାନ୍ତି। ସେହିପରି ପଶୁପକ୍ଷୀଙ୍କ ହତ୍ୟା ବିନା ମାଂସ ଉପଲବ୍ଧ ହୋଇପାରିଲେ ଶାକାହାରୀ ମଧ୍ୟ ଏହି ମାଂସ ଖାଇବାରେ ବିଶେଷ ଦ୍ୱିଧା କରିବେ ନାହିଁ। ପରୀକ୍ଷାଗାରରେ ପ୍ରସ୍ତୁତ ମାଂସ ବିକ୍ରି ପାଇଁ ସିଙ୍ଗାପୁର ସରକାର ଆମେରିକାର ଏକ ଷ୍ଟାର୍ଟଅପ୍ କମ୍ପାନୀ ଜଷ୍ଟ ଇଟ୍କୁ ଅନୁମତି ପ୍ରଦାନ କରିଛନ୍ତି। ଆସନ୍ତୁ ଏଥର ଜାଣିବା ପଶୁପକ୍ଷୀଙ୍କୁ ହତ୍ୟା ବିନା କିଭଳି ଭାବେ ପରୀକ୍ଷାଗାରରେ ମାଂସ ପ୍ରସ୍ତୁତ ହୋଇଥାଏ। ପ୍ରକୃତରେ ପରୀକ୍ଷାଗାରରେ ପ୍ରସ୍ତୁତ ହେଉଥିବା ଏହି ମାଂସକୁ କଲଚର୍ଡ ମିଟ୍ ବା କ୍ଲିନ୍ ମିଟ୍ ମଧ୍ୟ କୁହାଯାଇଥାଏ। ପରୀକ୍ଷାଗାରରେ ମାଂସ ପ୍ରସ୍ତୁତ ପାଇଁ ବାୟୋପ୍ସି ଜରିଆରେ ପଶୁପକ୍ଷୀଙ୍କ ସେଲ୍ ବା କୋଷକୁ ସଂଗ୍ରହ କରାଯାଇଥାଏ ଏବଂ ବାୟୋ ରିଏକ୍ଟର୍ସ ଜରିଆରେ ଏହି ମାଂସକୁ ପରୀକ୍ଷାଗାରରେ ପ୍ରସ୍ତୁତ କରାଯାଇଥାଏ। ଏଭଳି ଭାବେ ପରୀକ୍ଷାଗାରରେ ପ୍ରସ୍ତୁତ ମାଂସର ଆଉ ଏକ ଦିଗ ହେଲା ଲୋକଙ୍କ ଚାହିଦା ଅନୁସାରେ ପଶୁପକ୍ଷୀଙ୍କ ନିର୍ଦ୍ଦିଷ୍ଟ ଅଙ୍ଗର ମାଂସ ତିଆରି କରିହେବ। ଯେଭଳିକି କିଛି ଲୋକ ପଶୁପକ୍ଷୀଙ୍କ କଲିଜା ଖାଇବାକୁ ପସନ୍ଦ କରୁଥିବା ବେଳେ କିଛି ଲୋକ ଚିକେନ୍ର ଲେଗ୍ ପିସ୍ କେବଳ ଖାଇଥାନ୍ତି। ଏଭଳି କ୍ଷେତ୍ରରେ ପରୀକ୍ଷାଗାରରେ ଲୋକଙ୍କ ଚାହିଦା ଅନୁସାରେ କେବଳ କଲିଜା କିମ୍ବା ଲେଗ୍ ପିସ୍ ତିଆରି କରିହେବ। ଏବେ ଆସନ୍ତୁ ଜାଣିବା କିଭଳି ରହିବ ଏହାର ସ୍ୱାଦ। ଏଭଳି ମାଂସ ପ୍ରସ୍ତୁତକାରୀଙ୍କ କହିବା ଅନୁସାରେ ପରୀକ୍ଷାଗାରରେ ପ୍ରସ୍ତୁତ ମାଂସ ଏବଂ ସାଧାରଣ ଜୀବଜନ୍ତୁ ମାଂସ ମଧ୍ୟରେ କୌଣସି ପ୍ରଭେଦ ରହିବ ନାହିଁ, କାରଣ ପରୀକ୍ଷାଗାରରେ ପ୍ରସ୍ତୁତ ହେଉଥିଲେ ସୁଦ୍ଧା ଏହି ମାଂସ ପଶୁପକ୍ଷୀଙ୍କ କୋଷକୁ ବୃଦ୍ଧି କରାଯାଇ ତିଆରି କରାଯାଇଥାଏ। ଏହି ମାଂସରେ ସାଧାରଣ ମାଂସ ପରି ପ୍ରୋଟିନ୍, ମିନେରାଲ୍, ଭିଟାମିନ୍ ଆଦି ମିଳିପାରିବ। ଇଂରାଜୀ ପତ୍ରିକା ଦି ଗାର୍ଜିଆନ୍ରେ ପ୍ରକାଶିତ ଏକ ସାକ୍ଷାତକାର ଅନୁସାରେ ପ୍ରଥମଥର ପାଇଁ ପରୀକ୍ଷାଗାରରେ ପ୍ରସ୍ତୁତ ମାଂସରେ ତିଆରି ବର୍ଗର ଖାଇବା ସତ୍ତ୍ୱେ ସାଧାରଣ ମାଂସରୁ ତିଆରି ବର୍ଗର ମଧ୍ୟରେ ପାର୍ଥକ୍ୟ ଜାଣିପାରିନଥିବା ଜନୈକ ବ୍ୟକ୍ତି ପ୍ରକାଶ କରିଛନ୍ତି, ଅର୍ଥାତ୍ ଏହାର ସ୍ୱାଦ ସାଧାରଣ ମାଂସ ପରି ରହିଥାଏ। ଏଥର ଜାଣିବା ସ୍ୱାସ୍ଥ୍ୟ ପାଇଁ ଏହି ମାଂସ କିଭଳି ପ୍ରଭାବ ରହିବ। ତେବେ ଜାଣି ରଖନ୍ତୁ, ସାଧାରଣ ମାଂସ ଯେଭଳି ଆମ ଦେହ ପାଇଁ ପ୍ରଭାବ ରହିଥାଏ, ପରୀକ୍ଷାଗାରରେ ପ୍ରସ୍ତୁତ ମାଂସର ପ୍ରଭାବ ମଧ୍ୟ ସେଭଳି ରହିଥାଏ। ଏହା ବିଶେଷଜ୍ଞଙ୍କ ଦେଖାଶୁଣାରେ ପ୍ରସ୍ତୁତ ହେଉଥିବାରୁ ଏହାର କୌଣସି ନକାରାତ୍ମକ ଦିଗ ନାହିଁ। ଅପରପକ୍ଷରେ ଏହା କେବଳ ସୁସ୍ଥ ପଶୁପକ୍ଷୀଙ୍କ କୋଷରୁ ମାଂସ ତିଆରି ହେଉଥିବାରୁ ସାଧାରଣ ମାଂସଠାରୁ ବେଶୀ ଭରସାଯୋଗ୍ୟ କୁହାଯାଇପାରେ। ସୁସ୍ଥ ପରିବେଶରେ ଏହି ମାଂସ ତିଆରି ହେଉଥିବାରୁ ଏହି ମାଂସର ଫୁଡ଼୍ ପଏଜନିଂ ଭଳି ଅନ୍ୟ ସମସ୍ୟା ରହିବ ନାହିଁ। ତେବେ ବିବିସିରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଏହି ମାଂସ ପ୍ରସ୍ତୁତ ପାଇଁ ଯେଉଁ ପ୍ରକ୍ରିୟା ରହିଛି, ଦୀର୍ଘକାଳୀନ କ୍ଷେତ୍ରରେ ଏହା ପର୍ଯ୍ୟାବରଣ ଉପରେ କୁପ୍ରଭାବ ପକାଇବ। ତେବେ ନିୟନ୍ତ୍ରିତ ଭାବେ ମାଂସ ପ୍ରସ୍ତୁତ କରାଗଲେ କୌଣସି ବିଶେଷ ସମସ୍ୟା ରହିବ ନାହିଁ। ବର୍ତ୍ତମାନ ଜାଣିବା ଏଭଳି ମାଂସ ଶସ୍ତା ରହିବ ନା ମହଙ୍ଗା। ପରୀକ୍ଷାଗାରରେ ପ୍ରସ୍ତୁତ ହେଉଥିବା ପରିପ୍ରେକ୍ଷୀରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ମାଂସ ସାଧାରଣ ମାଂସଠାରୁ ଅଧିକ ଦାମ୍ ରହିବ। ତେବେ ଏହାକୁ କିଭଳି କମ୍ ଖର୍ଚ୍ଚରେ ତିଆରି କରାଯାଇପାରିବ ସେ ନେଇ ପରୀକ୍ଷା ଜାରି ରହିଛି। ସେହିପରି ଏହି ମାଂସର ଚାହିଦା ବୃଦ୍ଧି ସହ ଦାମ୍ ମଧ୍ୟ ହ୍ରାସ ପାଇବ। ଭାରତରେ କେବେ ଆସିବ ପରୀକ୍ଷାଗାରରେ ପ୍ରସ୍ତୁତ ମାଂସ? ତେବେ ଜାଣି ରଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସରକାର ପରୀକ୍ଷାଗାରରେ ପ୍ରସ୍ତୁତ ମାଂସ ଭାରତରେ ବିକ୍ରି ପାଇଁ ଅନୁମତି ଦେଇନାହାନ୍ତି। ଭାରତ ସରକାରଙ୍କ କ୍ୟାବିନେଟ୍ରେ ସ୍ୱତନ୍ତ୍ର ମଞ୍ଜୁରୀ ପରିଯାଇ ଏଭଳି ମାଂସ ବଜାରରେ ବିକ୍ରି କରାଯାଇପାରିବ। ତେବେ ଭାରତରେ ଏଭଳି ମାଂସ ବିକ୍ରି ପାଇଁ ଅନୁମତି ଦେବା ପାଇଁ ଆମେରିକୀୟ କମ୍ପାନୀ ଜଷ୍ଟ ଇଟ୍ ଆବେଦନ କରିଥିବା ଜଣାପଡ଼ିଛି, ମାତ୍ର ଏଯାବତ୍ ଏହା ଆଲୋଚନା ପର୍ଯ୍ୟାୟକୁ ମଧ୍ୟ ଆସିପାରି ନାହିଁ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତୁରନ୍ତ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଦେଇଥିବା ନାଲି ବଟନ୍କୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଶେୟାର କରନ୍ତୁ।